ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ପାର୍ଟ 1, ଏସବୁ କିଛି ଜାଣିବା କଥାକୁ। ତ ସର୍ବପ୍ରଥମେ ଆପଣ 129 ବା କାଲିର ନ୍ୟୁଜ୍ ପେପରରେ ଦେଖିଥିଲେ, ଯାହାକି 3 ତାରିଖରୁ ଆମର ଯେଉଁ ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବ ବୋଲି ଲେଖାଯାଇଥିଲା। ତ ଆଜି ପୁଣି ଅପଡ଼େଟ୍ ଆସିଛି କ'ଣ, ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ତ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ, କାହିଁକି ନା କରୋନାର ଯେଉଁ ଓମିକ୍ରନ୍ଟା ବହୁତ ପିଲାଙ୍କର ମାନେ କ୍ଷତି କରିପାରେ ବା ତାଙ୍କର ଯେଉଁ ପ୍ରକାର ସ୍ୱାସ୍ଥ୍ୟ ହାନି କରିପାରେ, ଏବଂ ତା'ର ସଂକ୍ରମଣ ହାର ମଧ୍ୟ ବହୁତ ପରିମାଣରେ ବୃଦ୍ଧି ପାଉଛି। ତେଣୁ ସେହି ଦୃଷ୍ଟିକୁ ରଖି ଆପଣଙ୍କର ଯେଉଁ ସରକାର କ'ଣ କରିଛି ନା ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇ ମଧ୍ୟ ପାରେ, କିନ୍ତୁ ଏହା କନଫର୍ମ ନୁହଁ। କନଫର୍ମ ନୁହଁ ଏଇଟା। ଆପଣଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ କିମ୍ବା ନ ମଧ୍ୟ ପାରେ, ତେଣୁ ବି କେୟାରଫୁଲ୍। ତ ସର୍ବପ୍ରଥମେ ଚାଲନ୍ତୁ ଆଲୋଚନା କରିନେବା ଆଜିର ଏହି ଅଧ୍ୟାୟକୁ। ତ ଆପଣଙ୍କର କ'ଣ କହିଲା, ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳି ମଧ୍ୟ ପାରେ। ତ ଦେଖିନେବା ନେକ୍ସଟ କ'ଣ ରହିଛି ଅପଡ଼େଟ୍। ଝାଡ଼ଖଣ୍ଡରେ 25 ଟଙ୍କା ଶସ୍ତା ହେବ ପେଟ୍ରୋଲ। ୱାଓ ୱାଓ ୱାଓ, ଏହାଠୁ ଆଉ ଭଲ ଖବର ଆଉ ଦୁନିଆରେ ନାହିଁ। କାହିଁକି ନା ପେଟ୍ରୋଲ ଗୋଟେ ଏପରି ପରିମାଣ, ମାନେ ଏପରି ଶୀର୍ଷ ଦେଶରେ ପହଞ୍ଚିଛି ଯାହାକି ଛୁଇଁବା ଲୋକଙ୍କର କଷ୍ଟ ହେଇଗଲାଣି। ତ କିନ୍ତୁ ଝାଡ଼ଖଣ୍ଡର ଯେଉଁ ସରକାର ତା 25 ଟଙ୍କା ଶସ୍ତା ହେବ ବୋଲି କହିଲା। ତ ଏହି 25 ଟଙ୍କା ଶସ୍ତା ହେଲେ ନିଶ୍ଚିତ ଭାବେ ଲୋକମାନେ ତା'ର ସୁବିଧା ଉପଭୋଗ କରିପାରିବେ। ତ ଏସବୁ କିଛି ଜାଣିବା କଥାର ନେକ୍ସଟ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଦେଖିନେବା। ଆମେ ଦେଖିବୁ ଆପଣଙ୍କୁ ଏମିତି କିଛି ନେତା ଯିଏକି ଆମର ମଧୁଆ ଭାଇମାନଙ୍କୁ ବହୁତ ପରିମାଣରେ ହେଲ୍ପ କରୁଛନ୍ତି। ଦେଖନ୍ତୁ, କ୍ଷମତାକୁ ଆସିଲେ 75 ଟଙ୍କାରେ ମଦ। ତ ଆନ୍ଧ୍ର ଦେଶରେ ଭାଜପା କ୍ଷମତାକୁ ଆସିଲେ ଲୋକଙ୍କୁ 75 ଟଙ୍କାରେ ମଦ ଦେବେ ପୁଣି। କିନ୍ତୁ ଏହା ଦେଖିବାକୁ ଗଲେ ଗୋଟେ ପ୍ରକାର ବହୁତ କିଛି ଅନ୍ୟାୟ, କିନ୍ତୁ କ'ଣ ହେଉଛି ଦେଖିବା। ତ ଦାମ, ମଦ ଦାମ 50 ଟଙ୍କାରୁ ଖସାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ମଦର ଯେଉଁ ଦାମଟା ରହିବ ତା'ର 50 ଟଙ୍କା ମଧ୍ୟ କମାଇ ଦେବେ। ତ ଏମିତି ମଧ୍ୟ ଆଜିକାଲି ହେଉଛି, ଯାହାକି ନିର୍ବାଚନ ଜିତିବା ପାଇଁ କିମ୍ବା ଅନ୍ୟାନ୍ୟ କାମ ପାଇଁ। ତ ଆପଣ ସିଧାସଳଖ ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ସବୁ ରହିଛି। ଦେଖନ୍ତୁ, କ୍ଷମତାକୁ ଆସିଲେ 75 ଟଙ୍କାରେ ମଦ। ତ ଚାଲନ୍ତୁ ନେକ୍ସଟ ଅପଡ଼େଟ୍ ଦେଖିନେବା। ତ ଦେଖନ୍ତୁ, ଗ୍ରେଟ୍ ଅପଡ଼େଟ୍। ଆଜିକାଲି ସୋସିଆଲ ମିଡ଼ିଆ ଉପରେ ବହୁତ କିଛି ରହିଛି ଏବଂ ତା'ର ପରିମାଣରେ ରହିଛି, ଏବଂ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ସଲମା ଆମର ଯେଉଁ ଅକ୍ଷୟ କୁମାର ଗୋଟେ ସିନେମା ରିଲିଜ୍ ହେଇଥିଲା, ଯାହାକି ସିନେମାର ନାଁ ଥିଲା ଅତରଙ୍ଗୀ। ତ ଅତରଙ୍ଗୀ ଥିଲା। ତ ଏଇଠି ଲେଖା ହେଇଛି ସୋସିଆଲ ମିଡ଼ିଆରେ ଅତରଙ୍ଗୀକୁ ବିରୋଧ। ସୋସିଆଲ ଯେଉଁ ମିଡ଼ିଆ ରହିଛି ତାକୁ ଅତରଙ୍ଗୀକୁ ବହୁତ ପରିମାଣରେ ବିରୋଧ କରାଯାଇଛି। ତ କାହିଁକି ବିରୋଧ କରାଯାଇଛି ଦେଖିନେବା। ନିକଟରେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଅତରଙ୍ଗୀରେ ଅତରଙ୍ଗୀକୁ ଜୋରଦାର ବିରୋଧ କରାଯାଉଛି। ତ ଏଥିରେ କିଏ କିଏ ଆପଣଙ୍କର ଇଏ ରହିଥିଲେ ଅଭିନେତା? ଧନୁଷ, ଅକ୍ଷୟ କୁମାର ଏବଂ ସାରା ଅଲି ଖାନ। ତ ଏହାର ଟ୍ରେଲର ଦେଖିନାହାନ୍ତି ଯଦି ଆପଣ, ନିଶ୍ଚିତ ଭାବେ ମୋ ଟ୍ରେଲରଟିକୁ ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଏଠାରେ ଗୋଟେ ହିନ୍ଦୁ ଝିଅକୁ ଗୋଟିଏ ମୁସଲମାନ ପୁଅ ସହିତ ବା ସରି ଗୋଟେ ତେଲୁଗୁ ପୁଅ ସହିତ ଜବରଦସ୍ତି ବାହା କରାଯାଉଛି, କିନ୍ତୁ ତାପରେ ଅକ୍ଷୟ କୁମାର ଯିଏକି ସଜିଦ ଅଲି ବୋଲିକି ତାଙ୍କର କ୍ୟାରେକ୍ଟର ଅଛି, ତାଙ୍କୁ ସେ ଭଲ ପାଉଛନ୍ତି। ତ ତାଙ୍କ ସ୍ୱାମୀକୁ ସୁଦ୍ଧା ପଛେଇ ଛାଡ଼ିବା ପାଇଁ ପଛଉନାହାନ୍ତି। ତ ଏହିପରି ଭାବରେ ସୋସିଆଲ ମିଡ଼ିଆରେ କୁହାଯାଉଛି, କହୁଛନ୍ତି ଯେ କହିଛନ୍ତି ଯେ ଏହାକୁ ଫିଲ୍ମରେ ଦେଖାଇ କେବଳ ଭଲ ଜିହାଦଙ୍କ ସମର୍ଥନ କରାଉଛି। କିଛି ଲୋକଙ୍କ ମତରେ ଫିଲ୍ମରେ ହିନ୍ଦୁମାନଙ୍କୁ ନିଷ୍ଠୁର ଭାବେ ପ୍ରଦର୍ଶନ କରାଯାଉଛି ଓ ହିନ୍ଦୁମାନେ ନିଜ ଝିଅମାନଙ୍କୁ ଜବରଦସ୍ତ ବିବାହ କରିଦେଉଛନ୍ତି ବୋଲି ଦେଖାଇବା ଅଭିଯୋଗ ହୋଇଛି। ତ ଏହିପରି ଭାବରେ ହିନ୍ଦୁ ମାମଲା ହେଇକି କ'ଣ କ'ଣ ହେଇକିରି ଯେଉଁ ରହିଛି ତାଙ୍କର, ତ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଉକ୍ତ ଯେଉଁ ସିନେମାଟାକୁ ବହୁତ ପରିମାଣରେ ବିରୋଧ କରାଯାଉଛି। ତ ଚାଲନ୍ତୁ ନେକ୍ସଟ ଅପଡ଼େଟ୍ ଦେଖିନେବା। ତ ଆପଣମାନେ ସମସ୍ତେ ଜାଣିଥିବେ ସାଇବର କ୍ରାଇମ୍ କେଉଁ ଭଳିଆ ଭାବରେ ମାନେ ଆଗକୁ ବଢ଼ି ଚାଲିଛି ଆଉ ବହୁତ ପରିମାଣରେ ଲୋକମାନଙ୍କର କ୍ଷତି ହେଉଛି। ଲୋକମାନଙ୍କର ନୁହଁ, ଏ ପରିମାଣରେ ମାନେ ସରକାର ମଧ୍ୟ କ୍ଷତି ହେଉଛି। ତ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ଆପଣଙ୍କ ୟୁଟ୍ୟୁବ୍ ଖୋଲନ୍ତୁ କିମ୍ବା ଆପଣଙ୍କର ଚ୍ୟାନେଲ୍ ଖୋଲନ୍ତୁ କିମ୍ବା ଆପଣଙ୍କର ଓ ଟି ଭି ଖୋଲନ୍ତୁ, ସାଇବର କ୍ରାଇମ୍ ଏତିକି ଟଙ୍କା ବା ଏତିକି ଟଙ୍କା ଗଲା। ତ ଏପରି ଭାବରେ ଆପଣଙ୍କର ରହିଯାଉଛି। ତ ସର୍ବପ୍ରଥମେ ଆମେ ଦେଖିନେବା କ'ଣ ରହିଛି ଏହି ଅପଡ଼େଟ୍ରେ। ସ୍ୱାଧୀନତା, ସମ୍ପତ୍ତି ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ତ କ'ଣ 14 ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତ ଏଇଟା ଦେଖିବାକୁ ଗଲେ ଗୋଟେ ପ୍ରକାର କରେଣ୍ଟ ଆଫେୟାର। ତ 14 ଯେଉଁ ଥାନା ରହିବ, ତା'ର ଆମର ସାଇବର କ୍ରାଇମ୍ ପାଇଁ ରହିବ। ତ ଆପଣଙ୍କର କେଉଁଠି ରହିବ? ସେଇଟା କେନ୍ଦୁଝରରେ ରହିବ। କେନ୍ଦୁଝର, ସମ୍ବଲପୁର, ଅନୁଗୋଳ, ବାଲେଶ୍ୱର, ପୁରୀ, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ମୟୂରଭଞ୍ଜ, ଭବାନୀପାଟଣା। ତ ଏହିସବୁ ସ୍ଥାନରେ ଆପଣଙ୍କର ରହିବ ସାଇବର କ୍ରାଇମ୍ ଏଇ 14ଟି ଥାନା। ତ ଏହି ଅନୁସାରେ ଆପଣମାନଙ୍କୁ ସାଇବର କ୍ରାଇମ୍ରୁ ବହୁତ ପରିମାଣରେ ସୁରକ୍ଷା ମିଳିବ, ଯାହାକି ଆପଣଙ୍କର ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ ଆଜି। 14 ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ବିଶ୍ୱାସ ସଶକ୍ତ ପାଇଁ କାର୍ଯ୍ୟ କର। ତା ସହିତ ଆପଣଙ୍କର ରହିଛି ଆପଣଙ୍କର ଯେଉଁ 353 ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତାଙ୍କର ପରିଶ୍ରମର ଫଳ ପାଇଁ ତାଙ୍କୁ ସମସ୍ତଙ୍କୁ ମୁଁ ହୃଦୟର ସହିତ ଅଭିନନ୍ଦନ ଜଣାଇବି ଏବଂ କଂଗ୍ରାଚୁଲେସନ୍ ମଧ୍ୟ କହିବି, କାହିଁକିନା ତାଙ୍କର ଯେଉଁ ପରିଶ୍ରମ ଆଜି ଫଳବତୀ ହେଇଛି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ୍ ଯେଉଁ ରହିଛି କନଫରେନ୍ସରେ ତାଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦେଶର ସଶକ୍ତିକରଣ ପାଇଁ କାମ କର ବୋଲି ମଧ୍ୟ କହିଥିଲେ। ତ ଚାଲନ୍ତୁ, ନେକ୍ସଟ ଅପଡ଼େଟ୍ କ'ଣ ରହିଛି ଦେଖି। ତ ସତ କହିବାକୁ ଗଲେ ଦୁନିଆରେ ଏମିତି ମଧ୍ୟ ଲୋକ ଅଛନ୍ତି ଯିଏକି ମଣିଷ ପଣିଆ ଏଯାଏଁ ଭୁଲି ନାହାନ୍ତି। ଭଗବାନ ଏବଂ ଯେଉଁ ଦେବତାମାନଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ରହିଛି। ଏପରି କିଛି ଲୋକ ଯିଏକି ବହୁତ ଟଙ୍କା ମଧ୍ୟ ଦେବା ପାଇଁ ପଛଉନାହାନ୍ତି। ତ ଏପରି କିଛି ଲୋକଙ୍କ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ତ ଦେଖନ୍ତୁ, ଲେଖା ହେଇଛି, ମହାପ୍ରଭୁଙ୍କୁ 5 ଲକ୍ଷ ଟଙ୍କା ଓ 7 କେଜି ରୂପା ଦାନ କଲେ। 5 ଲକ୍ଷ ଟଙ୍କା ଓ 7 କେଜି ରୂପା, ଦେଖିବାକୁ ଗଲେ ବହୁତ ବଡ଼ ପରିମାଣ ଏଇଟା ଜଣେ ଲୋକଙ୍କ ପାଇଁ। ତ କ'ଣ ତାଙ୍କର ରହିଛି ଦେଖିବା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରର ବାରମୁଣ୍ଡା ଅଞ୍ଚଳର ସୁବ୍ରତ ରଥ, ତାଙ୍କ ନାଁଟି ହେଲା ବନ୍ଧୁଗଣ ସୁବ୍ରତ ରଥ। ସୁବ୍ରତ ରଥ 5 ଲକ୍ଷ ଟଙ୍କା ସମେତ ମୋଟ 7 କେଜି 662 କିଲୋଗ୍ରାମ ଏବଂ 3ଟି ରୂପା ଗରିଆ, 3ଟି ରୂପା ଥାଳି, 6ଟି ମଞ୍ଜୁ ଓ ପାତ୍ରୀ ଏବଂ 3ଟି ହାତଗଣ୍ଠି ଦାନ କରିଛନ୍ତି, ଯାହାକି ବହୁତ ପରିମାଣରେ ଏହା ଏକ ଦାନ। ତ ସୁବ୍ରତ ଆସି ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିରର ଯେଉଁ ନୀତି ପ୍ରଶାସନ ଜିତେନ୍ଦ୍ର କୁମାର ସାହୁ, ନୀତି ପ୍ରଶାସକ ରହିଛନ୍ତି କିଏ? ଜିତେନ୍ଦ୍ର କୁମାର ସାହୁ ଏବଂ ଉନ୍ନୟନ ପ୍ରଶାସନିକ ଅଜୟ କୁମାର ଜେନାଙ୍କୁ ଏହି ଭେଟି ସାମଗ୍ରୀ ପ୍ରଦାନ କରିଛନ୍ତି। ତ ଆପଣମାନେ ଏହି ନ୍ୟୁଜ୍ ଦେଖିଲା ପରେ ଜାଣିଯାଇଥିବେ, ଲୋକମାନେ ଏମିତି ବି ଅଛନ୍ତି ଯିଏକି ପ୍ରଭୁ ଯେଉଁ ଭଗବାନ ଅଛନ୍ତି, ଦେବତା ଅଛନ୍ତି, ତାଙ୍କ ପ୍ରତି ନିଜର ଯେଉଁ ଦାନ ରହିଛି ତାହା ତାଙ୍କେ ବଜାୟ ରଖିଛନ୍ତି। ଯଦି ସମସ୍ତେ ଯଦି ଏପରି ଦାନ କିଛି ଦିଅନ୍ତେ, ନିଶ୍ଚିତ ଭାବେ ତାହା ଆମର ଯେଉଁ ରହିଛି ମନ୍ଦିର ହେଉ କିମ୍ବା ପୂର୍ବକାଳର ଯେଉଁ ଆପଣଙ୍କର ଘର ହେଉ କିମ୍ବା ଯାହା ବି ହେଉ ସ୍ମୃତି, ତାହାକୁ ଆମେ ରିପେୟାର କରିବାରେ କିମ୍ବା ତାହାର ଉନ୍ନତି କରିବାରେ ନିଶ୍ଚିତ ଭାବେ ଆମେ ସଫଳ ହେଇପାରିବା। ତ ଏମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି। ଧନ୍ୟବାଦ ସୁବ୍ରତ ରଥ, thank you. Next update ଦେଖିନେବା। ଏହାଠୁ ଆଉ ବଡ଼ ଖବର କ'ଣ ହେଇପାରେ? ଆମର ଯେଉଁ ଚିଡ଼ିଆଖାନାଟା ଆମର ନନ୍ଦନକାନନରେ ଯେଉଁଟା ଅବସ୍ଥିତ, ତାହା ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଚିତ ହେବ। ତ 62ତମ ପ୍ରତିଷ୍ଠା ଦିବସ ଥିଲା। ତ ସେଠିରେ କ'ଣ କରାଯାଇଛି? ଆମର ଯେଉଁ ଚିଡ଼ିଆଖାନାଟା ନନ୍ଦନକାନର, ତାହା ବିଶ୍ୱସ୍ତରୀୟ ହେବ ବୋଲି ତାହା କୁହାଯାଇଅଛି। ତ ଧଳା ବାଘ, ବଜ୍ରକାପ୍ତା ଓ ଘଡ଼ିଆଳ କୁମ୍ଭୀର ପ୍ରଜନନକୁ ନେଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିବା ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଖୁବ୍ ଶୀଘ୍ର ହେବାକୁ ଯାଉଛି ବିଶ୍ୱସ୍ତରୀୟ ଚିଡ଼ିଆଖାନା। ବା ବା ବା, ଏହାଠୁ ଆଉ ଖୁସି ଖବର ଆଉ ନାହିଁ ଆମ ପାଇଁ, କାହିଁକି ନା ଆମର ଯେଉଁ ଚନ୍ଦନ ନନ୍ଦନକାନନଟା ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଣତ ହେବା ପାଇଁ ଯାଉଛି। ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଏହି ଆର୍ଟିକଲକୁ, ଯଦି ପଢ଼ିଲେ ବହୁତ କିଛି ମାନେ ଟାଇମ୍ ହେଇଯିବ, ଯାହାକି ଆମ ପାଖେ ନାହିଁ, ତ ନିଶ୍ଚିତ ଭାବେ ଆପଣ ପାଉଜ୍ କରିକିରି ପଢ଼ିପାରିବେ। ତ ଚାଲନ୍ତୁ, ନେକ୍ସଟ କ'ଣ ରହିଛି ଏଇଟା ଟିକେ ଦେଖିନେବା। ପ୍ରଥମ ଥର ବଜ୍ରକାପ୍ତାରେ ଲାଗିଲା VHF radio transmitter. Wow, ବଢ଼ିଆ। ତ ନେକ୍ସଟ ଦେଖିନେବା, ନେକ୍ସଟ ଅପଡ଼େଟ୍ କ'ଣ ରହିଛି। ଚାଲନ୍ତୁ, ନିଶ୍ଚିତ ଭାବେ ପାଉଜ୍ କରିକି ପଢ଼ି ନିଅନ୍ତୁ, ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବିଗ୍ ଅପଡ଼େଟ୍ ରହିଛି, ଯାହାକି ଶିକ୍ଷା କ୍ଷେତ୍ରର ଯେଉଁ ପ୍ରଗତିକୁ ବହୁତ ପରିମାଣରେ ତାଙ୍କେ ଆଗକୁ ନେଇପାରିବେ ଏବଂ ତା'ର ଯେଉଁ ପ୍ରୋଗ୍ରେସିଭ୍ ଯେଉଁ ରହିଛି ଆମର ଏଜୁକେସନ୍ର, ତା'ର ମଧ୍ୟ ହେଇପାରିବ। ତ କ'ଣ ରହିଛି ସେ ଅପଡ଼େଟ୍ଟା ଦେଖିନେବା। ଖୋଲିବ 63 ଆଦର୍ଶ ବିଦ୍ୟାଳୟ। 63ଟି ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛି, ଯାହାକି ବିଦ୍ୟାଳୟ ଗଣଶିକ୍ଷାର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୁଧବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ ପରିସ୍ଥିତି ପଟିଆସ୍ଥିତ ହବ୍ ସମ୍ମିଳନୀ କ୍ଷମତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉନ୍ନୟନ କମିଶନ ପ୍ରଦୀପ ଜେନା ଯୋଗଦାନ କରି ରାଜ୍ୟର ଶିକ୍ଷା ବିକାଶ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଆମର ମାନବିକ ସ୍ୱଭାବକୁ ଜାଗ୍ରତ କରିବାକୁ ପଡ଼ିବ। ତ ଯାହା ହେଉନା କାହିଁକି, ଦେଶରେ ଆଉ 63ଟି, 63ଟି ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହେବା ପାଇଁ ଯାଉଛି। ଏଥିରେ ମଧ୍ୟ କୁହାଯାଇଛି ଆପଣଙ୍କର ଆସନ୍ତା କେତେ, ଆସନ୍ତା ଫେବୃଆରୀ 18ରୁ ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାଟା ହେବା ପାଇଁ ଯାଉଛି। ତା ସହିତ 20ଟି ଡିଜିଟାଲ୍ ଲାଇବ୍ରେରୀ ପ୍ରତିଷ୍ଠା ଉପରେ ମଧ୍ୟ ଆପଣଙ୍କର ଧ୍ୟାନ ଦିଆଯିବ। ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ବିଦ୍ୟାଳୟ ଖୋଲୁଥିବା ସ୍କୁଲରେ ସଫେଇ ଓ ବିଶୋଧନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଯାହାକି ବହୁତ ଖୁସିର କଥା। ତ ଏହିପରି ଭାବରେ ଆପଣଙ୍କର ଯେଉଁ ଖୋଲିବ 63ଟି ଆଦର୍ଶ ବିଦ୍ୟାଳୟ, ଅନ୍ୟ ଅଭିଯୁକ୍ତ ନାଁରେ ଚାର୍ଜସିଟ୍ ନହେଲେ ବି ମାମଲା ଚାଲିପାରିବ। ତ ଏସବୁ ଆମେ ଦେଖିବା କଥା ନାହିଁ। ଆଜିର ଯେଉଁ ରହିଥିଲା ଏହିସବୁ କିଛି ଜାଣିବା କଥାର ଏଇଟା ମୋ ହିସାବରେ ଗୋଟେ ବଡ଼ ଅପଡ଼େଟ୍, ଯାହାକି ଆମର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ସହାୟକ ହେବ ଏବଂ ତାହାକୁ କିଭଳି ଭାବେ ଡେଭଲପ୍ କରିବ ତାହା ମଧ୍ୟ ଏହା ହେଲ୍ପ ନିଶ୍ଚିତ ଭାବେ କରିବ। ତ ଚାଲନ୍ତୁ ନେକ୍ସଟ ଅପଡ଼େଟ୍ କ'ଣ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା, ଯାହାକି ବହୁତ ବଡ଼ ଅପଡ଼େଟ୍, ଯାହାକି ଶୁଣିଲା ପରେ ନିଜର ଭିତରେ ଗୋଟେ ଗର୍ବ ଅନୁଭବ ହେବ ଏବଂ ଗୋଟେ ପ୍ରକାର ମୋଟିଭେସନ୍ ଆସିବ। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଭଲ ଲାଗିଥିବ। ତ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ ଏବଂ ସୁପ୍ରଭାତ।